ହେ ଏଭ୍ରିୱାନ୍, ଯେହେତୁ ମୋର ଆଜି ଗୋଟେ ଦିଦିଙ୍କର ମ୍ୟାରେଜ୍ ଥିଲା, ସେଥିପାଇଁ ଆମେ ସବୁ ହଳଦୀ ସୁଟିଂ ସାରିକି ଆସିଲା ପରେ ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ଦିଅମଙ୍ଗୁଳା ପାଇଁ। ଯେହେତୁ ଦିନ ମ୍ୟାରେଜ୍ ଥିଲା, ସେଥିପାଇଁ ସବୁକିଛି ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଥିଲା। ଦିଅମଙ୍ଗଳା ସାରିକି ଆସିଲା ପରେ ଏପଟେ ବରଧରା ବାହାରି ଯାଇଥିଲା। ତାପରେ ଆମେ ପାର୍ଲର ପଳେଇ ଆସିଥିଲୁ। ସେଠି ଦିଦିର ମେକଅପ୍ ସରିଲା ପରେ ତାପରେ ଆମେ ସବୁ ରେଡ଼ି ହେଇକି ବହୁତ ସାରା ଫଟୋ ଉଠେଇଥିଲୁ। ତାପରେ ବରଯାତ୍ରୀ ଆସି ପହଞ୍ଚି ଯାଇଥିଲେ। ସେତେବେଳକୁ ଟାଇମ୍ ସନ୍ଧ୍ୟା 5ଟା ହେଇଯାଇଥିଲା। ତାପରେ ବାଟ ବରଣୀ କର୍ମ ସରିଲା ପରେ ସବୁ ଶାଳୀମାନେ ମିଶି ଜିଜୁଙ୍କୁ ଗୋଟେ ମଜେଦାର welcome କରିଥିଲୁ। ଶାଳୀ ହେଇକି ଯଦି ଏମିତି ଟୁଇଷ୍ଟ ନ ଦେବେ, ତାହେଲେ କ'ଣ ବା ଫାଇଦା? ତାପରେ ବେଦିରେ ସବୁ କର୍ମ ସରିଲା ପରେ ଫାଷ୍ଟ ହାତ ଗଣ୍ଠି ପଡ଼ିଥିଲା ଆଉ ଶେଷରେ ସିନ୍ଦୁର ଦାନ ହୋଇଥିଲା, ଯେଉଁଥିପାଇଁ ସମସ୍ତେ ସେତେବେଳୁ ୱେଟ୍ କରିକି ବସିଥିଲେ। ତାପରେ ବନ୍ଦାଣ ହେଲା। ବନ୍ଦାଣ ସରିବା ପରେ କଉଡ଼ି ଖେଳ ହେଇଥିଲା। ବାହାଘର ସରିଲା ପରେ ସମସ୍ତେ ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମ ବ୍ରାଇଡ଼୍ ଆଉ ଗ୍ରୁମ୍ଙ୍କର ବହୁତ ସାରା ଫଟୋସୁଟ୍ ହେଇଥିଲା। ଫଟୋସୁଟ୍ ସରିଲା ପରେ ଘରର ଇଷ୍ଟ ଦେବୀଙ୍କର ଆଶୀର୍ବାଦ ନେଇଥିଲେ ଆଉ ତାପରେ ବିଦାୟୀ ହେଇଥିଲା, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ହି ସ୍ୟାଡ଼୍ ଥିଲା।